ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି ଅନୁଚିନ୍ତା ୱାର୍ଲ୍ଡ ପ୍ରବୀଣ ୟୁଟ୍ୟୁବ୍ ଚ୍ୟାନେଲକୁ। ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା। ଆସନ୍ତୁ ଜାଣିନେବା। 1 ନମ୍ବର, ଏକ ହସ୍ତରେ ଗୁରୁ, ଗୁରୁଜନ ଏବଂ ବ୍ରାହ୍ମଣ ଏବଂ ଦେବତାଙ୍କୁ କେବେ ବି ନମସ୍କାର କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। 2 ନମ୍ବର, ବୁଧବାର କିମ୍ବା ଶୁକ୍ରବାର ଦିନ ଚୁଟି କାଟିବା ଉଚିତ ଅଟେ। ଏହା ଶୁଭ ହୋଇଥାଏ। ଆୟୁଷ ବୃଦ୍ଧି ହେବା ସହିତ ଆତ୍ମଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। 3 ନମ୍ବର, ଶନିବାର ଦିନ ଲୁହା ଜିନିଷ କିଣାବିକା କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ବିଭିନ୍ନ ପ୍ରକାର କ୍ଷତି କରିବା ସହିତ ଦାରିଦ୍ରତା ବୃଦ୍ଧି ହୋଇଥାଏ। 4 ନମ୍ବର, ଜନ୍ମ ମାସ, ଜନ୍ମଦିନ ଏବଂ ଜନ୍ମ ନକ୍ଷତ୍ରରେ ବର ଏବଂ କନ୍ୟାମାନଙ୍କର ବିବାହ କରାଇବା ଉଚିତ ନୁହେଁ। ଏହାଦ୍ୱାରା ସେମାନଙ୍କ ଭିତରେ ଦୁଃଖ ବୃଦ୍ଧି ହୋଇଥାଏ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। 5 ନମ୍ବର, ସମାନ ଗୋତ୍ରରେ କେବେ ବି ବିବାହ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବଂଶାନୁଗତ ରୋଗ ହୋଇଥାଏ। 6 ନମ୍ବର, ନିଜ ସ୍ତ୍ରୀର ନିନ୍ଦା କେବେ ବି ଅନ୍ୟମାନଙ୍କ ପାଖରେ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥହାନି ଦେଖା ଦେଇଥାଏ, ଯାହାଫଳରେ ଦୁଃଖ କଷ୍ଟ ପ୍ରାପ୍ତ ହୋଇଥାଏ। 7 ନମ୍ବର, ରଜବତୀ ମହିଳାମାନେ କେବେ ବି ଦାନ୍ତମୂଳ କାଠି ଦ୍ୱାରା ଖୁଣ୍ଟିବା ଉଚିତ ନୁହେଁ। ଏହାଦ୍ୱାରା ସନ୍ତାନର ଅମଙ୍ଗଳ ହୋଇଥାଏ ଏବଂ ସନ୍ତାନର ଆୟୁଷ ମଧ୍ୟ କମି ଯାଇଥାଏ। 8 ନମ୍ବର, ଛୋଟ ଛୋଟ କଥାରେ କେବେ ବି ଶପଥ ନେବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଦୁଃଖ କଷ୍ଟ ପ୍ରାପ୍ତ ହୋଇଥାଏ। 9 ନମ୍ବର, ରଜସ୍ୱଳା ମହିଳାମାନେ କେବେ ବି ଚିତ୍କାର ଶୁଣିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଜନ୍ମିତ ସନ୍ତାନ ବଧିର ହେବାର ସମ୍ଭାବନା ହୋଇଥାଏ। 10 ନମ୍ବର, ଯେଉଁ ମହିଳାମାନେ କାଖ ବାଳ ଓ ଶରୀରର ଅନ୍ୟାନ୍ୟ ବାଳ କାଟିଥାନ୍ତି, ସେମାନେ ଅୟୁଷ ଲକ୍ଷଣୀ ସ୍ୱଭାବର ହୋଇଥାନ୍ତି। ଏଣୁ ଏମାନଙ୍କୁ ସର୍ବଦା ଅଭାବ ଦୁଃଖ ସବୁବେଳେ ଲାଗି ରହିଥାଏ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରନ୍ତୁ ଏବଂ ଆପଣମାନେ ଏହି ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟ କରିକି କୁହନ୍ତୁ। ଆଜି ପାଇଁ ବିଦାୟ ନେଉଛୁ। ଦେଖା ହେବା ପୁଣି ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।